ଲକ୍ଷ ତତ୍ତ୍ୱ ଜିଜ୍ଞାସନାର୍ଥ ଯଶ୍ଚେହ କର୍ମ ଭି 84 ଲକ୍ଷ ଜୀବଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ହେଉଛି ସର୍ବୋତ୍ତମ ସର୍ବଶ୍ରେଷ୍ଠ। ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଅଧୀର। ଶ୍ରୀମଦ୍ ଭାଗବତ 11 ସ୍କନ୍ଦରେ ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଅଧୀର। କେତେ ବ୍ରହ୍ମାଣ୍ଡରେ କେତେ ଯୋନିରେ ଭ୍ରମଣ କଲା ପରେ ଏ ସୁଦୁର୍ଲଭ ମାନବ ଯୋନି ମିଳୁଛି। ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଅଧୀର। ଏ ମାନୁଷ୍ୟ ଯୋନି ଏ ହେଉଛି ଅନିତ୍ୟ, ଆଜି ଅଛି କାଲିକି ନଷ୍ଟ ହେବ, ସବୁଦିନେ ରହିବ ନାହିଁ। ଏଇ ଭାବ ନାହିଁ ଯେ ହଁ ମୁଁ ତ ମଣିଷ ଜନି ସବୁ ତ ବୁଲି ସାରିଲେଣି, ମଣିଷ ହେଇଗଲାଣି, ତ ମଣିଷ ହେଇକିରି ଥିବି ବରାବର, ତା ନୁହେଁ। ଏଇଟା ଅନିତ୍ୟ, ଆଜି ଅଛି କାଲିକି ନଷ୍ଟ ହେବ, କିଏ ଜାଣେ କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, ଏ ଶରୀର ନଷ୍ଟ ହେଇଯିବ ମଣିଷ ଜନି। ଆଉ ତୁମେ ଏଇଟା ଜନି ନଷ୍ଟ ହେଲେ ଯେ ପୁଣି ମଣିଷ ହେବ, ଦ୍ୟାଟ୍ ଇଜ୍ ନୋ ସଚ୍ ଗ୍ୟାରେଣ୍ଟି। ଏ ଗ୍ୟାରେଣ୍ଟି ମଧ୍ୟ ନାହିଁ ଯେ ତୁମେ ପୁଣି ମଣିଷ ହେବ, ତାଇ ମଧ୍ୟ କୁହାଯାଇଛି। ସେଇ ଗୀତାରେ କହିଛନ୍ତି ଜଂ ଜଂ ବାପି ସ୍ମରଣ ଭାବୁଁ ତେ ତୁ କଳେ ବରଂ ତମ ତମ ଏବେ କହନ୍ତି ଅସଦା ତଦ ଭାବ ଭାବିତ ଦିସ୍ ଇଜ୍ ଦ ଲ ଟୁ ଡିଟରମିନ୍ ହ୍ୱାଟ୍ ବଡି ୟୁ ୱିଲ୍ ଗେଟ୍ ନେକ୍ସଟ। ଏ ଶରୀର ନଷ୍ଟ ହେଲା ତ ପରବର୍ତ୍ତୀ କ'ଣ ଜନି ହେବ ଏଇଟା ଡିଟରମିନ୍ କରିବ ଦିସ୍ ଲ। ଜଂ ଜଂ ବାପି ସ୍ମରଣ ଭାବୁଁ ତେ ତୁ କଳେ ବରଂ ତମ ତମ ଏବେ କହନ୍ତି ଅସଦା ତଦ ଭାବ ଭାବିତ। ମୃତ୍ୟୁ ସମୟରେ କଳେବର ତ୍ୟାଗ ସମୟରେ ମାନବ ମାନବ କଥା କୁହାହେଉଛି, ପଶୁପକ୍ଷୀ ଇତର ଜୋନିର କଥା ନୁହେଁ। ଏଇଟା ସୁଦୁର୍ଲଭ ଜୋନି ଯେଉଁଠି ମିଳିଛି, ଯେଉଁ ଭାବନା ଆସିବ, ଯେଉଁ ମାନସିକ ଚିନ୍ତାଧାରା ଆସିବ, ତଦନୁଯାୟୀ ପରବର୍ତ୍ତୀ ଜୋନି ହେବ ତୁମର, ସେଇଠି ଡିଟରମିନ୍ ହୁଏ ମୃତ୍ୟୁ ସମୟରେ ଯେଉଁ ଭାବନା ଆସିବ। ଉଦାହରଣ ସ୍ୱରୂପ ଆମର ଭରତ ମହାରାଜଙ୍କର କଥା ଅଛି, ଯେଉଁ ଭରତ ମହାରାଜଙ୍କର ନାମ ଅନୁସାରେ ଆମ ଦେଶର ନାମ ହେଇଛି ଭାରତବର୍ଷ। ସେ ଭରତ ମହାରାଜ ସେ ପୁଲହ ଆଶ୍ରମରେ ଯାଇ ରହିଥିଲେ, ସେ ରାଜଗାଦୀ ଛାଡ଼ିଲେ ସାଧନ ଭଜନ କରିବା ପାଇଁ ପୁଲହ ଆଶ୍ରମ ରହିଲେ, କିନ୍ତୁ କ'ଣ କଲେ ନା ସେ ବଡ଼ ଦୟାରେ ବିଗଳିତ ହେଇକି ଗୋଟେ ମୃଗ ଶିଶୁ ସେ ନଦୀରେ ପଡ଼ି ଯାଇକିରି ଛଟପଟ ହେଉଥିଲା, ତାକୁ ଛାଣି ଆଣିଲେ, ତାର ପାଳନ କଲେ, ତାକୁ ଆଦରରେ ବଢ଼େଇଲେ, ତାର ଯତ୍ନ ନେଲେ। ମୃତ୍ୟୁ ସମୟକୁ ମୃଗ ଶିଶୁର ଚିନ୍ତା ଆସିଲା, ଯେତେବେଳେ କଳେବର ତ୍ୟାଗ କରୁଛନ୍ତି ସେତେବେଳେ ମୃଗ ଶିଶୁର ଚିନ୍ତା ଆସୁଛି, ଆହା ଏଇଠି ଅନାଥ ହେଇଯିବ, ମୁଁ ମରିଯାଉଛି, ଏତିକି ଚିନ୍ତା କରିକିରି ସେ ମୃତ୍ୟୁବରଣ କଲେ। ସେ ମୃଗ ଜୋନି ପାଇଲେ, ସେ ମାନବ ଜୋନି ପାଇଲେନି। ଯେଉଁ ଯେଉଁ ବାପି ସମାନ ଭାବୁଁ ତେ ତିଅନ୍ତି କଳେ ବରଂ ତମ ତମ ଏବେ କହନ୍ତି ସଦା ତଦ ଭାବ ଭାବିତ ଦିଶି ମାଙ୍ଗୁ ପେତେ ତୁ କହନ୍ତି ଅପୁନର୍ଜନ୍ମ ନ ବିଦ୍ୟତେ, କିନ୍ତୁ ମୋତେ ଚିନ୍ତା କରିବ ଅନ୍ତକାଳେ ପ୍ରୟାଣ ସମୟରେ ମୃତ୍ୟୁ ସମୟରେ ଯଦି ମୋତେ ଚିନ୍ତା କରିବ, କୃଷ୍ଣ ଚିନ୍ତା କରିବ, ତାହେଲେ ଆଉ ତୁମେ ଏଠି ଜୋନି ଜନ୍ମ ଲାଭ କରିବ ନାହିଁ, ମୋ ପାଖକୁ ଯିବ। ମାଙ୍ଗୁ ପେତେ ତୁ କହନ୍ତି ଅପୁନର୍ଜନ୍ମ ନ ବିଦ୍ୟତେ, ତାଇ କଥାଟା ଭଗବାନ କୃଷ୍ଣ କହିଛନ୍ତି। ଦ୍ୟାଟ୍ ଇଜ୍ ଦି ଟେଷ୍ଟ, ମୃତ୍ୟୁ ସମୟରେ ତୁମେ କୃଷ୍ଣ ଚିନ୍ତା କରିବ, ତାହେଲେ ଆଉ ଆମେ ମୃତ୍ୟୁ ସଂସାରକୁ ଆସିବା ନାହିଁ, ଆମେ ଏଠି ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂରିବା ନାହିଁ, ଆମେ କୃଷ୍ଣଙ୍କ ପାଖକୁ ଯିବା। ତାଇ ହେଉଛି ମଙ୍ଗେବ ସ୍ମରଣତା କଳେ ବରଂ ଜପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟ, ଏଥିରେ ସଂଶୟ ନାହିଁ। କଳେ ପ୍ରତ୍ୟାଗ ସମୟରେ ମୋତେ ଚିନ୍ତା କରିବ, କୃଷ୍ଣ ଚିନ୍ତା କରିବ, ତାହେଲେ କୃଷ୍ଣଙ୍କ ପାଖକୁ ଯିବ। ଯଦି ଅନ୍ୟ ଚିନ୍ତା ହେଇଗଲା ତାହେଲେ ତଦନୁଯାୟୀ ଜୁନି ଲାଭ କରିବ, ଏଇଠି ପୁଣି ଘୂରିବ, ଏଇ କଥାଟା କୁହାଯାଉଛି। ତେଣୁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କୃଷ୍ଣ ଚିନ୍ତା କରିବା କଥା କୁହାଯାଉଛି, ଏ ହେଉଛି ଗୀତାର ଶିକ୍ଷା। ତାହେଲେ ସେଇଠି କୁହାଯାଇଛି, ସେଇ ଗୀତାରେ ସେଇ ଭାଗବତରେ ଏଇସବୁ କଥା କୁହାଯାଇଛି। ତେଣୁ ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବନ୍ତେ ମାନୁଷ୍ୟ ମର୍ଥଦ ମନିତ୍ୟ ମପି ଅଧୀର। ତେଣୁ କେତେ ବ୍ରହ୍ମାଣ୍ଡରେ କେତେ ଜୋନିରେ ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଜୋନି ମିଳିଛି, କିନ୍ତୁ ଏଇଟା ହେଉଛି ଅନିତ୍ୟ, ଆଜି ଆଜିକାଲି ନଷ୍ଟ ହେଇଯିବ, କିନ୍ତୁ ଏଇଟା ଅର୍ଥଦ। କ'ଣ ଅର୍ଥଦ? ଏଇ ଜୋନିରେ କୃଷ୍ଣ ପ୍ରାପ୍ତି ହବ, ପରମାର୍ଥ ଲାଭ ହବ, ତାର ନାମ ଅର୍ଥଦ ପରମାର୍ଥ ଲାଭ ହବ। ଧର୍ମ ଅର୍ଥ କାମ ମୋକ୍ଷ ତାକୁ ଚତୁର୍ବର୍ଗ ବୋଲି କୁହାଯାଏ, ୟାର ଉପରେ ପଞ୍ଚମ ପୁରୁଷାର୍ଥ ତାକୁ ପରମାର୍ଥ କହନ୍ତି, ତା ହେଉଛି ଭକ୍ତି। କୃଷ୍ଣ ପ୍ରାପ୍ତି ହବ ଏଇ ଜୋନିରେ ମାନବ ଜୋନିରେ, ଏଥିପାଇଁ ସୁଦୁର୍ଲଭ ଜୋନି ହେଇଛି, ଅନ୍ୟ ଜୋନିରେ ଏଇଟା ସମ୍ଭବପର ନୁହେଁ। ତେଣୁ ମାନବ ହିସାବରେ ଏଇଟା ହିଁ କର୍ତ୍ତବ୍ୟ ତୁମର, ଏଥିପାଇଁ ପ୍ରଯତ୍ନ କରିବା ପାଇଁ ପଡ଼ିବ। ତୂର୍ଣ୍ଣମ ପତେଦନୁ ଯତେଦନୁ ମୃତ୍ୟୁ ଯାବତ ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟା, ଇମିଡିଏଟଲି ୟୁ ଷ୍ଟ୍ରାଇ ଫର୍ ଇଟ୍, ତୂର୍ଣ୍ଣମ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଏଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିବା ପାଇଁ ପଡ଼ିବ କୃଷ୍ଣ ପ୍ରାପ୍ତି ପରମାର୍ଥ ଲାଭ ପାଇଁ। ତୂର୍ଣ୍ଣମ ପତେଦନୁ ଯତେଦନୁ ମୃତ୍ୟୁ ଯା, ଯେ ପର୍ଯ୍ୟନ୍ତ ଇଏ ମାନବ ଶରୀର ନଷ୍ଟ ନ ହୋଇଛି, ମୃତ୍ୟୁ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ବିଷୟରେ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ ସେ ପରମାର୍ଥ ଲାଭ।
किपरि से परमार्थ लाभ हम कृष्ण लाभ हम कृष्ण भक्ति लाभ भक्ति आमांग जानती कृष्ण भक्ति केमी मत मिल ये दुर्लभ मानव जो मिली अंपाई मिले ना निश्रय साय विषय खड़ु सर्वत्र किंतु आम कौन करुचे कृष्ण भूली कौन करुचे ना विषय भोग पछे आम मतचे इंद्रतृप्ति विषय भोग यार पछे मतचे शारीरिक शरीर सुख स्वाच्छंद इंद्रप्रीति केमती मत मिल ये विषय मतचे या हूँ विषय भोग तेणु तूर्णम जतेदनु पतेदनु मृत्यु जावत निश्रय साय विषय खड़ सर्वत्र विषय भोग इंद्रप्रीति सबुठ मिलूँ भाई कौटी न मिलू खड़ सर्वत्र सर्वत्र मिलुचे बिना प्रयत्न मिलुचे ए प्रयत्न करार कौन प्रयोजन ना एकम्र प्रयत्न कर से कृष्ण भक्ति लाभ परमात्मा लाभ एथपाई से दुर्लभ मानव जन मिले जे विष्ठा खाऊ विष्ठा भोजी शुकर से इंद्रप्रीति करष्ठार जो कृमि अच्छी से इंद्रप्रीति कर स्वर्ग में देवता मानी अच्छा उच्च लोक से भी इंद्रप्रीति कर पादा लोक नीच लोक जो मैंने नीच जोनी अच्छे से भी इंद्रप्रीति कौटी इंद्रप्रीति ना सर्वत्र तई कह प्रहलाद महाराज तप्तम स्कंद भागवत कौमार आचरती प्रज्ञो धर्मान भागवता दुर्लभ मानुष जन्म तदपि अद्रुवं अर्थदं तई प्रहलाद महाराज से प्राज्ञ लो से पंडित लोक से विज्ञ लोक जे पिलादिन आरंभ करुची कौमार आचरती प्राज्ञ भक्ति परमार्थ लाभ पाई पिलादिन प्रयत्न कर से प्राज्ञ से पंडित हाला बुढ़ा फुढ़ा हवा तर देखा बुझा बर्तमान कर बर्तमान इंद्रप्रीति कर के जाने कह आज मृत्यु काल उपस्थित ये जीवन अनिश्चित बिगिन इट फ्रम दि वेरी बिगिनिंग से प्राज्ञ लोक धर्मान भागवत आनीय दुर्लभ मानस जन्म तदपि अध्रुवं अर्थद मानस जन्म दुर्लभ अध्रुव ये आज अच्छी कल नष्ट कि अर्थद स्ट्राइव फर इटा चेस्टा कर जो मुहूर्त जान लो बिगेन फ्रम दैट मुमेंट से मुहूर्त आरंभ कर चेस्टा डोंट मेक डिले डिले विलंब कर आवश्यकता बिगिन इमीडिएटली संगे संगे तई कह कहीं विषय भोग सर्वत्र मिले कौटी न मिले बिना प्रयत्न अजत्न